ଆଉ ସାଙ୍ଗ ବସିଲ ସାଙ୍ଗ ତୋର ମୋର ଏତେ ବର୍ଷ ହେଲା ମିଶିଲେ ଆମର ତ କେବେ କିଛି ହେଇନି ନା ମୁଁ ତତେ ଗୋଟେ କଥା ପଚାରୁଛି ତୋର ମୋ ଉପରେ କେତେ ବିଶ୍ୱାସ ଅଛି ରେ? ତୋ ଉପରେ ସାଙ୍ଗ ମୋର ଏତେ ବିଶ୍ୱାସ ଅଛି ଯିଏ ଯାହା କହିଲେ ବି କାହା କଥା ମୋର ଶୁଣିବାର ନାହିଁ କି ତୋ ଉପରେ ମୋର କେବେ ରାଗିବାର ବି ନାହିଁ। ମୋ ସାଙ୍ଗରେ ଜିଗିରି ଦୋସ୍ତ କହୁଛି ଆଜି ସବା ନିଆଁଟା ଲାଗିଲା। ମୋ ଜିଗିରି ଦୋସ୍ତ ହେଇକିରି ବାବୁଲା ମୋ ନାଁରେ ଏମିତି ସବୁ କହିଛି। ବାବୁଲା ଆଜି ତତେ ଛାଡିବିନି, ରହ ତୋ କଥା ବୁଝୁଛି। କଣ କହୁଛୁ? ମୁଁ ବାଳୁଙ୍ଗା ଛତରା ବାତରା ଏସବୁ ଗାଁରେ ବୁଲିକି ମୋ ନାଁରେ କହୁଛୁ? ତତେ କଥା କିଏ କହିଲା? ମତେ ସେ ଘନେଇ ପୁଅ କହିଲା ବା ଏବେ। ମୁଁ ତ କାହାକୁ କିଛି କହିନି। ଏ ଘନେଇ ପୁଅ ଏବେ ଆସିଲା ବେଳେ ମତେ ବାଟରେ କହିଲା ତୁ ମୋ ନାଁରେ ଏମିତି ସବୁ କହୁଛୁ। ଆରେ ସାଙ୍ଗ ସେଦିନ ବସିବା କଥା ହେଲେ ତୋର ମୋ ଉପରେ କେତେ ବିଶ୍ୱାସ ଅଛି ପଚାରିଲି, ତୁ କହିଲି ମୋର ଏତେ ବିଶ୍ୱାସ ଅଛି ତୋ ଉପରେ କାହା କଥା ଶୁଣିବିନି, ଏବେ ତୁ ଏଭଳିଆ କହୁଛୁ। ଆରେ ମୋ ଉପରକୁ କଥା ଆସିବାନେ ମୁଁ କାହାକୁ ଛାଡିବିନି। କଣ ରଖ ମୋ ତୋ ପାଖରେ ସେ ଆଜି ତୁ ମୋର କେହି ନୁହେଁ ବୁଝିଲୁ। ମୁଁ କହିନି କାହା ଘରେ ନା। ଆରେ ସାଙ୍ଗ ମୁଁ କହିନି ତୋ ବିଷୟରେ। ଯା ଯା ରେ ଯା ଏଇଭଳିଆ ସାଙ୍ଗମାନଙ୍କୁ ବିଶ୍ୱାସ କରିବି? ଥାର୍ଡ ପର୍ସନ ଲୋକର କଥା ଶୁଣିକି ଆସିକିରି ସାଙ୍ଗ ସହିତ ବ୍ରେକଅପ୍ କରୁଛି। ଏଇଭଳିଆ ସାଙ୍ଗମାନଙ୍କୁ আমি ପଦେ କହିବି। ଏତ କଳିକାଳ ରୀତି ବିପରୀତ ଭାଇରେ, ଏତ କଳିକାଳ ରୀତି ବିପରୀତ ଭାଇରେ।